ମାସ ମାସ ଧରି ଭତ୍ତା ପାଇବାରୁ ବଞ୍ଚିତ ଦୁର୍ଗମ ଅଞ୍ଚଳବାସୀ। 500 ଟଙ୍କା ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ଦୂର। ମାସେ ନୁହେଁ କି ଦୁଇ ମାସ ନୁହେଁ, ଦୀର୍ଘ 6 ମାସ ହେଲା ଭତ୍ତା ପାଇବାରୁ ବଞ୍ଚିତ ଦୁର୍ଗମ ଅଞ୍ଚଳର ଲୋକେ। ଭତ୍ତା ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ଦୂର। ଏ ଦୃଶ୍ୟ ରାୟଗଡ଼ା ଜିଲ୍ଲାର ସବୁଠାରୁ ଦୁର୍ଗମ ତଥା ଉପାନ୍ତ ଅଞ୍ଚଳ କୁହାଯାଉଥିବା ଚନ୍ଦ୍ରପୁର ବ୍ଲକ ବିଜାପୁର ପଞ୍ଚାୟତର। ଏହି ପଞ୍ଚାୟତରେ 15-20 ଜଣ ବୃଦ୍ଧ ବୃଦ୍ଧା ଦୀର୍ଘ 6 ମାସ ହେଲା ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ପରିଣତ ବୟସରେ କାହା ଆଖିକୁ ଦେଖାଯାଉନାହିଁ ତ କାହାର କାନକୁ ଶୁଣାଯାଉନାହିଁ, ଏହିଭଳି ପରିସ୍ଥିତିରେ ମାଇଲ ମାଇଲ ଦୂର ଭତ୍ତା ପାଇଁ ଯିବାକୁ ପଡୁଛି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଗ୍ରାମ ସେବକଙ୍କ ପର୍ଯ୍ୟନ୍ତ ଭତ୍ତା ପାଇଁ ଗୁହାରି ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଡାରି ଗଲାବେଳକୁ 30 କିଲୋମିଟର, ଚନ୍ଦ୍ରପୁର ଗଲାବେଳକୁ 15 କିଲୋମିଟର ହେଇଗଲାଣି। ହେଲେ ଆଙ୍କେ ଯୋଉ 200-100 ଟଙ୍କା ଖର୍ଚ୍ଚ କରିକି ଯୋଉ ଯାଉଛନ୍ତି, ଏଇଟା କିସ ଭଲ କି? ତାଙ୍କର କିସ 300 ଟଙ୍କାରେ କିସ ଇଏ ହବ କି? ଦୋକାନ ଜିନିଷ ଖାଇଥିବେ ତାଙ୍କେ, କିଛି ନହେଲେ ଗୋଟେ ମାସକୁ 1000 କି 1200 ଟଙ୍କା ଖାଇଥିବେ। ସାର୍, କେତେ ଲୋକ କଲିଥିବେ ଚନ୍ଦ୍ରପୁର, କେତେ ଲୋକ କଲିଥିବେ ଗୁଡ଼ାରୀ, ତା ବୋଲି ଇଆଡ଼େ ପାଉନଥିବେ ସିଆଡ଼େ ପାଉନଥିବେ ବୋଲେ ଦୋକାନ ଜିନିଷ ନେଇକି ଖାଇଥିବେ ବୋଲେ ତାଙ୍କେ ଛାଡ଼ିଦେବେ କି? ସେପଟେ ସରକାର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଦେଉଥିଲା ବେଳେ ଗାଁ ଠାରୁ ବ୍ୟାଙ୍କର ଦୂରତା 15-20 କିଲୋମିଟର, ତେଣୁ ପରିଣତ ବୟସରେ ଏତେ ବାଟ ଯିବା ସମ୍ଭବ ହୁଏ ନାହିଁ। ପୂର୍ବରୁ ଯେପରି ପଞ୍ଚାୟତଠାରେ ଅଧିକାରୀ ବାବୁମାନେ ଭତ୍ତା ଦେଉଥିଲେ, ଠିକ୍ ସେହିଭଳି ଭତ୍ତା ଦିଆଗଲେ ସୁବିଧା ହେବ ବୋଲି ଲୋକେ କହିଛନ୍ତି। ଏପଟେ ମାସ ମାସ ଭତ୍ତା ନ ମିଳିଲେ ଚଳିବୁ କିପରି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ବ୍ୟାଙ୍କକୁ ଯାହା ବୋଇଲେ ଆମକୁ ପାରିଲେ ସିନା ଆମେ ସେ ବ୍ୟାଙ୍କକୁ ଯିବୁ, ସିରିଗୁଡ଼ା ଯା, ଗୁଡ଼ାରୀ ଯା, ଇଏ ଚନ୍ଦ୍ରପୁର ଯା ବୋଇଲେ ଆମକୁ ନଥିବ ପାଖରେ, ହାତରେ ପଇସା ନଥିବ, ବଳବପ ନଥିବ, ଆମେ ଯିବୁ କେମିତି, ଆଇବୁ କେମିତି? ଆମ ପୁଅ ଗଇତା ନଥିବା ଲୋକ କେଉଁ ପୁଅକୁ ପଠେଇବୁ ପଇସା ଆଣିଦେଇ ଯା ବୋଲି? ଆମକୁ ଏଠି ଯିବାକୁ ବଳ ଅଛି ନା, ଶକ୍ତି ଅଛି ନା? ଗାଁରେ ଏକା ମିଳିବା ପାଇଁ ଚାହୁଁଛୁ, ଗାଁରେ ଏକା ହାତରେ ଏକା ଦେବୁ ବୋଲି ଗ୍ରାମ ସେବକ କହିଲି, ସରପଞ୍ଚ କହିଲି, ଆଉ କାହାକୁ କହିବାବୁ? କ'ଣ କହିଲେ ବୋଇଲେ ଆଉ ଚଳିନେ, ଆମେ କେମିତି ଦେବୁ ବୋଇଲେ 4 ମାସ ହେଲା ମୋତେ ମିଳିନି। ହେଲେ ମୁଁ ଦୁଃଖୀ ଦିନରେ ଲୋକ ରାଣ୍ଡି ବାଣ୍ଡି ଲୋକ ମୁଁ କେମିତି ଚଳିବି କୁହ। ତେବେ ବଡ଼ ପ୍ରଶ୍ନ, କେବେ ଦୁର୍ଗମ ଅଞ୍ଚଳର ବୃଦ୍ଧ ବୃଦ୍ଧାଙ୍କ ଦୁଃଖ ଶୁଣିବେ ପ୍ରଶାସନ, କେବେ ଦୂର ହେବ ଏମାନଙ୍କର ସମସ୍ୟା? ପ୍ରଶାସନିକ ଅଧିକାରୀ ବା ପଞ୍ଚାୟତ ଅଧିକାରୀ ଏମାନଙ୍କୁ ଆଗରୁ ସୁବିଧା ସୁଯୋଗ ଯୋଗାଇ ଦେଉଥିଲେ, କିନ୍ତୁ ଏବେ ସିଧାସଳଖ ବାୟୋମେଟ୍ରିକ୍ ହେବା ଯୋଗୁଁ ବ୍ୟାଙ୍କକୁ ଯିବାକୁ ପଡ଼ୁଛି, ଯାହାଫଳରେ ଅନ୍ତସନ୍ତ ହେଉଛନ୍ତି ଦୁର୍ଗମ ଅଞ୍ଚଳବାସୀ। ତେବେ ଏଥିପ୍ରତି ପ୍ରଶାସନ କେବେ ତତ୍ପରତା ଦେଖାଇବେ ଏବଂ ଏ ବୃଦ୍ଧ ବୃଦ୍ଧାମାନଙ୍କୁ ସୁବିଧା ସୁଯୋଗ ଯୋଗାଇବେ ତାହା ଉପରେ ଦୁର୍ଗମ ଅଞ୍ଚଳବାସୀ। ବିଜାପୁରରୁ ଅର୍ଗସ୍ ନ୍ୟୁଜ୍।